ଇଏ ଭୟରେ ବିଚଳିତ କାହାକୁ କାଳି ଫିଙ୍ଗିଲା କାହାକୁ ଇଏ କଲା ସେପାଇଁ ସେମାନେ ଡରରେ ଯାଉଥିବେ। କିନ୍ତୁ ତାଙ୍କର ମୋର କହିବା କଥା ଯେ ଗୋଟେ ପ୍ରୋଟୋକଲ୍ ଅଛି କି ନାହିଁ, ବ୍ୟବସ୍ଥା କ'ଣ ଅଛି, 5T ସଚିବ ବୋଲି କିଛି ସଚିବ ପ୍ରକୃତରେ ଅଛି କି, ସାମ୍ବିଧାନିକ ମର୍ଯ୍ୟାଦା ଅଛି କି, 5T ବିଭାଗର ମନ୍ତ୍ରୀ କିଏ, ଯେଉଁ ବିଭାଗର ଗୋଟେ ସଚିବ ଅଛନ୍ତି ସେ ବିଭାଗର ଜଣେ ମନ୍ତ୍ରୀ ଅଛନ୍ତି, ତାଙ୍କ ବିଭାଗର ମନ୍ତ୍ରୀ କିଏ। ଦ୍ୱିତୀୟ କଥା ହେଲା 5T ଯେଉଁଥିରେ ଗୋଟେ ଟ୍ରାନ୍ସପାରେନ୍ସି ଅଛି ବୋଲି ଗୋଟେ ଟି ଅଛି, ସେଇଟା ତ ମୋଟେ ନାହିଁ ଏ ସରକାରରେ। ଏ ସରକାରରେ ହଁ ଗୋଟେ ଟିମ୍ ସ୍ପିରିଟ୍ ଅଛି, ଟିମ୍ ୱାର୍କ କରିକିରି ଲୁଟ୍ କରିବା ପାଇଁ ଗୋଟେ ଗ୍ରୁପ୍ ଅଛନ୍ତି। ଯେମିତି ଦେଶର ରାଜକୋଷର ଯେଉଁ ବ୍ୟାପକ ହରଲୁଟ୍ ହେଉଛି, ବିଜୁ ଯୁବବାହିନୀ କରିକିରି BJDର ସଂଗଠନ କରିବା ପାଇଁ ରାଜକୋଷରୁ ପଇସା ଗଲା, ସେପରି ଗ୍ରାମସଭା ପଲ୍ଲୀସଭା ଗଣତନ୍ତ୍ର ଯେଉଁଟା ମୂଳ ଆଧାର, ପଞ୍ଚାୟତିରାଜ ବ୍ୟବସ୍ଥାକୁ ଯେଉଁ କ୍ଷମତା ଦିଆଯାଇଥିଲା ତାକୁ ତ ଏ ସରକାର ଛଡ଼େଇ ନେଲେ। ଗ୍ରାମସଭା ନାହିଁ, ପଲ୍ଲୀସଭା ନାହିଁ, କୋଟି କୋଟି ଟଙ୍କାର କାମ ସବୁ ଡିପାର୍ଟମେଣ୍ଟାଲି ହେଉଛି, ସବୁ ଇଞ୍ଜିନିୟରମାନଙ୍କ ଦ୍ୱାରା କରିକିରି BJDର ପାଣ୍ଠି ସଂଗ୍ରହ କରିବା ବର୍ତ୍ତମାନ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ, ଏବଂ BJD କର୍ମୀଙ୍କୁ ପୋଷଣ କରିବା। ଏଇଟା ତ BJDର ପାର୍ଟି ଫଣ୍ଡ ନୁହେଁ ନା, ଓଡ଼ିଶା ରାଜକୋଷ ନା, ନା ବଜେଟ୍ ପାସ୍ ହେଉଛି, ନା ପାର୍ଲାମେଣ୍ଟରେ ଆଲୋଚନା ହେଉଛି, ନା କୌଣସି ସରକାରୀ ସ୍ତରରେ ହେଉଛି। ଗୋଟେ ପ୍ରୋଜେକ୍ଟ କିଏ ଦେଇଦେଲା, ତାକୁ ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଦେଲେ, ଏବଂ ସବୁ ଗଣତାନ୍ତ୍ରିକ ନର୍ମସ୍କୁ ଉଲ୍ଲଂଘନ କରିକିରି ହଜାର ହଜାର କୋଟି ଟଙ୍କା ଲୁଟ୍ କରିକି BJDର ପାର୍ଟି ଫଣ୍ଡ ବଢ଼ାଯାଉଛି। ଏ ଇତିହାସ ଆଙ୍କୁ କ୍ଷମା କରିବ ନାହିଁ, ଇଏ ଗୋଟେ ପ୍ରକାର ରାଜକୀୟ ଲୁଟ୍। ଏଥିରେ 5T ନାହିଁ, ଗୋଟେ ଟି ଅଛି ଯେ ଟିମ୍ ସ୍ପିରିଟ୍ରେ ଟିମ୍ ମେଣ୍ଟେନ୍ କରିକି ଲୁଟ୍ କରିବାରେ ଓଡ଼ିଶାର BJD ସରକାର ପୁରା ଲାଗି ପଡ଼ିଛନ୍ତି। ଧାନ ମଣ୍ଡିରେ ହଉ, ବ୍ଲକରେ ହଉ, ପଞ୍ଚାୟତରେ ହଉ, ବିନା କାମ ହୋଇକରି ଫଲ୍ସ ବିଲ୍ କରିକିରି ଗୋଟେ ଗୋଟେ ପଞ୍ଚାୟତରେ 40 ଲକ୍ଷ 50 ଲକ୍ଷ ନେଇଯାଇଛନ୍ତି। ଧରପଗଡ଼ ଆମେ କରିବା ବେଳେ ପୁଣି ହାଇକୋର୍ଟରୁ ଷ୍ଟେ କରିଦେଉଛନ୍ତି, ଏଇ କାମଟାରେ ଚାଲିଛନ୍ତି। କୋଅପରେଟିଭରେ ଦୁର୍ନୀତି, ବ୍ଲକରେ ଦୁର୍ନୀତି, ପଞ୍ଚାୟତରେ ଦୁର୍ନୀତି, ହଜାର ହଜାର କୋଟି ଟଙ୍କା ଲୁଟ୍ ଚାଲିଛି। ସ୍ୱୟଂସେବକ ଗୋଷ୍ଠୀ, ମହିଳା ସ୍ୱୟଂସେବକ ଗୋଷ୍ଠୀ ମାନ୍ୟ ଅଟଳ ବିହାରୀ ବାଜପେୟୀ କରେଇଥିଲେ ଯେ ମହିଳାମାନେ ପରସ୍ପରକୁ ସାହାଯ୍ୟ କରିକି ଉପରକୁ ଉଠିବେ, ଆତ୍ମନିର୍ଭର ହେବେ ଏବଂ ଦେଶକୁ ଶକ୍ତିଶାଳୀ କରିବେ, ମାତୃଶକ୍ତିକୁ ଶକ୍ତିଶାଳୀ କରିବେ। ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ, ୱିମେନ୍ ଏମ୍ପାୱାରମେଣ୍ଟ ବର୍ତ୍ତମାନ ହେଉନି, କେନ୍ଦ୍ର ସରକାରଙ୍କର ଅସଂଖ୍ୟ ଯୋଜନା ମହିଳାମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ସେଇଟା ବାଟମାରଣା ହେଉଛି ଓଡ଼ିଶା ରାଜ୍ୟରେ। ଯେପରି ଯେତେ ଟଙ୍କା କେନ୍ଦ୍ର ସରକାର ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଦେଲେ, ଇଏ ମହିଳା ସଶକ୍ତିକରଣ କାମ ହେଲାନି, ତାକୁ ଗୋଟେ କ୍ଲିନ୍ ରୁଟ୍ କରୁଛି। ମୁଁ ଗୋଟେ ଉଦାହରଣ ଦେଉଛି, GPLFର, BLFର, DLFର ପ୍ରେସିଡ଼େଣ୍ଟମାନେ 2 ବର୍ଷ ଟର୍ମ ଏନ୍ଜୟ କରିବା କଥା, 2 ବର୍ଷ ପରେ ପୁଣି ନୂଆ ଫ୍ରେଶ୍ ଆସିବା କଥା, 20 ବର୍ଷ 18 ବର୍ଷ ଧରିକି ଅଛନ୍ତି ତାଙ୍କ ଟର୍ମ ପୁଣି। ଯାହାର BJD ସାଙ୍ଗରେ ପଡ଼ିଲା ତାକୁ ଗୋଟେ ଦିନ ବିଭିନ୍ନ କାରଣ ଦେଖି ତାଙ୍କୁ ବାହାର କରିଦେଇଛନ୍ତି, ବାକି ସମସ୍ତେ ଅଛନ୍ତି। ଏଇଟା ଗୋଟେ BJDର ହସ୍ତମୁଦି ମାହାଲ ଭଳିଆ ବ୍ୟବହାର କରୁଛନ୍ତି, ତାଙ୍କ ମାଧ୍ୟମରେ ହଜାର ହଜାର କୋଟି କାମ ଆସୁଛି। ଧରନ୍ତୁ ଜାତୀୟ ପତାକା ତିଆରି ହେବା ପାଇଁ ଆସିଲା, କୌଣସି ମହିଳା ସ୍ୱୟଂସେବକ ଗୋଷ୍ଠୀ ଜାତୀୟ ପତାକା ତିଆରି କରୁନାହାନ୍ତି ବା ମହିଳା ସ୍ୱୟଂସେବକ ଗୋଷ୍ଠୀ ଦିଆଯାଉନି। GPLFରେ ଯିଏ ପ୍ରେସିଡ଼େଣ୍ଟ ଅଛି, DLFରେ ଯିଏ ପ୍ରେସିଡ଼େଣ୍ଟ ଅଛି, ସିଏ କ'ଣ କରୁଛି, ସିଏ ତା'ର 2-3 SHG ଗ୍ରୁପ୍ ଦେଉଛି, ସେମାନେ କଲିକତାରୁ କିଣି ଆଣିକି ଦେଇଦେଉଛନ୍ତି। ବାକି 200-2000 SHG ଗ୍ରୁପ୍ ଯେଉଁମାନେ ପାଇବା କଥା ସେମାନେ ବିଷୟରେ ଜାଣନ୍ତି ହିଁ ନାହିଁ। ଏ ବିଷୟଟାକୁ ଆମେ ବହୁତ ରିସର୍ଚ୍ଚ କରିକିରି ଅନେକ ମହିଳା SHG ଗ୍ରୁପ୍ ଯେଉଁମାନେ କମ୍ପ୍ଲେନ୍ କଲେ ତାଙ୍କୁ ଭୀଷଣ ହଇରାଣ ହରକତ କଲେ, ଏପରିକି 10,000 ଟଙ୍କା ଲେଖେଁ ତାଙ୍କୁ ମଗାଯାଇଥିଲା ସେମାନେ ଏଇ ଯେଉଁ ସବୁ ସ୍କୁଲ ଡ୍ରେସ୍ ଅନ୍ୟାନ୍ୟ କରିବା ପାଇଁ। ମୋ ପାଖରେ 10 SHG ଗ୍ରୁପ୍ ଆସିଲେ, ମୁଁ କହିଲି ନାଇଁ ନାଇଁ ତୁ ଗୋଟେ ଟଙ୍କା ଦିଅନି ସାର୍, ଆମ ବିଲ୍ ପେମେଣ୍ଟ ହେବନି, ଅଲବତ୍ ହେବ, ମୁଁ ତାଙ୍କୁ କଲେକ୍ଟର ପାଖକୁ ନେଇଗଲି, ତାଙ୍କ ବିଲ୍ 17 ପେମେଣ୍ଟ ହେଲାନି, ତାଙ୍କୁ କହିଲେ ତୁମ ଅର୍ଡ଼ର କ୍ୟାନସେଲ୍ ହେଇଗଲା, ଅର୍ଡ଼ର ଦେଇନୁ ଆମେ। ସେଠୁ ମୁଁ ତାଙ୍କୁ କଲେକ୍ଟର ପାଖକୁ ନେଇଗଲି, କଲେକ୍ଟର ADM ପାଖକୁ ପଠିଲେ, ADM DSW ଡାକିଲେ, DSW ମିଶିକି ତାଙ୍କୁ ଲୁଟ୍ କରିବାକୁ ଚେଷ୍ଟା କଲେ, ଧମକେଇଲେ। ତାପରେ ମୁଁ ଖବର ପାଇକି ପୁଣି କଲେକ୍ଟରକୁ କହିଲି, ଏପରେ ଧମକେଇବ ତ ଆପଣଙ୍କୁ କୋର୍ଟକୁ ଟାଣିବି। ପୁଣି ମୁଁ କହିଲି ତାଙ୍କୁ ଆସିବେନି, ତାଙ୍କ ଘରେ ନେଇକି ଟଙ୍କା ଦେଇକି ଆସିବ, ତାଙ୍କ ଜିନିଷ ନେବ। ତାପରେ ସେଇଟା ହେଲା, ଏହିପରି ସାରା ରାଜ୍ୟରେ ଘଟୁଛି, ହଜାର ହଜାର SHG ଗ୍ରୁପକୁ ବୋକା ବନେଇକିରି 2-3 ଜଣ ନେତା ଇଏ କରୁଛନ୍ତି। ପ୍ୟାକେଜ୍ ମାନେ କେବଳ ପଇସାଟା ଦେଉଛନ୍ତି, ବାକି ତାଙ୍କ ପାଇଁ ଯେଉଁ ଏମ୍ପାୱାରମେଣ୍ଟ କାମଟା, ହଜାର ହଜାର ଯେଉଁ କାମ ଦିଆହେଇଛି ପ୍ରଡକ୍ସନ୍ ୱାର୍କ, ସେଇଟା ତାଙ୍କର 2-3 ଜଣ କାର୍ପଣ୍ଟର କେବଳ ଚଳାଉଛନ୍ତି ପ୍ରେସିଡେଣ୍ଟ ଭୋଟ ପାଇଁ। ଭୋଟ ତାଙ୍କରି ମାଧ୍ୟମରେ ତ ନେଉଛନ୍ତି, ଆକୁ ନିର୍ବାଚନ ଅଛି ତାଙ୍କରି ମାଧ୍ୟମରେ ନେଉଛନ୍ତି। ଯିଏ ଭୋଟ କାମରେ ଲାଗି ପାରୁନାହାନ୍ତି, ଏପରେ ଧରା ପଡ଼ିଲେ ତାଙ୍କ ଅଫିସରମାନେ ଯାଇ କହିଥିଲେ, ଧରା ପଡ଼ିଲେ ଯାଇ କହିଥିଲେ ଯେ ଚାଲ ସେଠି ସଭାକୁ ଚାଲ, ତୁମକୁ ସବୁ ବିଭିନ୍ନ ଜିନିଷ ମିଳିବ, ଆଉ BJD ମିଟିଂକୁ ଡାକି ନେଉଛନ୍ତି ସରକାରୀ ପ୍ରୋଗ୍ରାମ କହିକିରି, ଆଉ କ'ଣ କରିବା। ଭୋଟ ସେମାନଙ୍କ ଦ୍ୱାରା ଏମାନେ କରେଇ ଆସୁଛନ୍ତି, କେତେ ହେବ ଏଥର, ମହିଳାମାନଙ୍କର ଯେତେ ଜାଗରଣ ହେବ ସେତେ ଭୋଟ କମିବ। ରାଜ୍ୟରେ ଆଇନର ଶାସନ ନାହିଁ, ଇ ଗୋଟେ କଥା ନୁହେଁ, ଏପରି ଶତାଧିକ ଘଟଣା ଘଟିଲାଣି, ପଲିଟିକାଲ ମର୍ଡ଼ର 50ରୁ ଅଧିକ ଘଟିଲାଣି, BJP କାର୍ଯ୍ୟକର୍ତ୍ତା ବି ବହୁତ ମର୍ଡ଼ର ହୋଇଛନ୍ତି, ଛୋଟ ଛୋଟ ଝିଅମାନଙ୍କୁ ବଳାତ୍କାର କରି ହତ୍ୟା କରାଯାଇଛି, ଇତିଶ୍ରୀ ହଉ, ପରୀ ହଉ, ବେବିନା ହଉ, କୁନ୍ଦୁଲିର ଝିଅ ହଉ, ଇଏ ସମସ୍ତେ
ନାରକୀୟ ନିର୍ଯାତନା ସହିକରି ଅତ୍ୟାଚାରିତ ହୋଇକରି ମରିଛନ୍ତି। ଶତାଧିକ ବିଦ୍ୟାଳୟରେ ଆଦିବାସୀ ବିଦ୍ୟାଳୟରେ ନବମ ଅଷ୍ଟମ ଦଶମ ଶ୍ରେଣୀର ଝିଅମାନେ ଗର୍ଭବତୀ ହେଲେ, ସେଠିକା ହେଡ଼ମାଷ୍ଟର ସୁପରିଟେଣ୍ଡେଣ୍ଟ ଏମାନେ କିଏ ଜାଣିପାରିଲେନି, DW ଜାଣିପାରିଲେନି। ଏଇ ଝିଅମାନଙ୍କ ଅବସ୍ଥା ବର୍ତ୍ତମାନ ଅସହାୟ। ଦେଖିଆସନ୍ତୁ, ମୁଁ ଗୋଟେ ଗୋଟେ ଝିଅ ନାଁ କହୁଛି, କନେଇ ସିଂର ଝିଅ ଦେଖୁ ଯାଇକି ବସିଛି ନୀଳଗିରିରେ, ନବମ ଶ୍ରେଣୀ ଝିଅ ଗର୍ଭବତୀ ହୋଇଯାଇଛି, ଛୁଆ ଜନ୍ମ ହେଲା, ତାକୁ କିଏ ପ୍ରୋଟେକ୍ସନ୍ ଦେବ, ସାମାଜିକ ମର୍ଯ୍ୟାଦା ତ କିଏ ଦେବ। ଏମାନଙ୍କ ପ୍ରତି ନିଷ୍ଠୁର ବ୍ୟବହାର କରାଯାଇଛି, ଏମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି, ଏବଂ ଯେଉଁମାନେ କରିଛନ୍ତି ସେମାନେ କେହି ଜେଲ୍ ଯାଇନାହାନ୍ତି। ଇଏ ହେଉଛି ଆମର ଦୁର୍ଭାଗ୍ୟ। ଯେଉଁମାନେ ସରକାରୀ ଦଳର ଲୋକ ତାଙ୍କୁ ଆଇନ ପୁରା ପ୍ରୋଟେକ୍ସନ୍ ଦେଉଛି, କାରଣ ଆଇନକୁ ପରିଚାଳନା କରୁଥିବା ଲୋକଟା ଆଇନକୁ ଅନ୍ୟାୟ ବାଟରେ ପରିଚାଳନା କରୁଛନ୍ତି।